ଏବେ ଯେଉଁ ଆସନ କରିବାକୁ ଯାଉଛୁ ତା ନାଁ ହେଉଛି ମଲାସନ କିମ୍ବା ମଳ ଆସନ। କହିବାକୁ ଗଲେ ଆସନଟି ଖୁବ୍ ସହଜ, କିନ୍ତୁ ଆସନର ବହୁତ ଫାଇଦା ଅଛି। ଯଦି ଆପଣ ପ୍ରତ୍ୟେକ ଥର ଆସନ କରୁଛନ୍ତି ତାହେଲେ ଆପଣଙ୍କର ପେଟ ସୁଦୃଢ଼ ହେଉଛି ଆଉ ଜଙ୍ଘର ମାଂସପେଶୀ ସୁଦୃଢ଼ ହେଉଛି। ଆପଣଙ୍କର ପେଟରେ ଥିବା ଯାବତୀୟ ସମସ୍ୟା, ଗ୍ୟାସ ହେଉ, କନଷ୍ଟିପେସନ୍ ହେଉ, ମାନେ କୋଷ୍ଠକାଠିନ୍ୟ ହେଉ କିମ୍ବା ବ୍ଲୁଟିଂ ହେଉ, ମାନେ ଇରେଗୁଲାର ଟାଇମ୍ରେ ଯେମିତି ପେଟ ଫୁଲିଯାଏ, ସେହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। କହିବାକୁ ଗଲେ ଗ୍ୟାସ୍ କିମ୍ବା ଆସିଡ଼ିଟିରୁ ତ ଏଇ ଆସନ ସମସ୍ତେ ବି କରିପାରିବେ, କିନ୍ତୁ ଯେଉଁମାନଙ୍କର ଟିକିଏ ନି ପ୍ରୋବ୍ଲେମ୍ ଅଛି ସେମାନେ ଟିକିଏ ଆଭଏଡ଼ କରିବେ। ବାକି ସମସ୍ତ ପାଇଁ ଏହି ଆସନ ଖୁବ୍ ଉପଯୋଗୀ। ତ ଆସନ୍ତୁ କରିବା ମଲାସନ। ଏହାକୁ ଆମେ ତିନି ଥର ଲେଖାଏଁ କରିପାରିବା। ତ ପ୍ରଥମେ ଦେଖୁଛନ୍ତି ଦୁଇ ଗୋଡ଼ ମିଶିକି ରହିଛି, ଏଇଠୁ ବାଁ ଗୋଡ଼ ବାଁ ପଟେ ଏବଂ ଡାହାଣ ଗୋଡ଼ ଡାଁ ପଟେ, ଯେମିତିକି ଦୁଇ ଗୋଡ଼ ଭିତରେ ଗୋଟେ ଫିଟ୍ର କିମ୍ବା ଦେଢ଼ ଫିଟ୍ର ବ୍ୟବଧାନ ରଖିବେ, ଗ୍ୟାପ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଇଠୁ ଧୀରେ ଧୀରେ ପଛକୁ ବସିବେ, ଯେମିତିକି ଆପଣ ସୋଫା କିମ୍ବା କୌଣସି ଚେୟାର ଉପରେ ବସୁଛନ୍ତି, ଆପଣ ହିପ୍ସକୁ ପଛକୁ ନେବେ ଏବଂ ଏଇଠୁ ଆପଣଙ୍କର ଗୋଡ଼ ପାଖରେ ତଳ ଭାଗରେ ହାତ ସାହାଯ୍ୟରେ ପୁରା ଧରିବେ, ଏଇଠି ବସିବେ, କିଛି ସମୟ ବସିବେ, ଯେମିତିକି ଆପଣ ଷ୍ଟ୍ରେଚ୍ ହେଇକି ବସୁଛନ୍ତି, ମାନେ ଆପଣଙ୍କର ହିପ୍ ଷ୍ଟ୍ରେଚ୍ ହେଉଛି ଏବଂ ଗୋଡ଼ର ମାଂସପେଶୀ ବି ସୁଦୃଢ଼ ହେଉଛି ଏବଂ ଆପଣଙ୍କୁ ଟିକିଏ କଷ୍ଟ ଲାଗିପାରେ। ତ ଏଇ ପୋଜିସନ୍ରେ ଆପଣ ବସିବେ, ପୁରା ରେଷ୍ଟ ନେବେନି। ରେଷ୍ଟ ନେଲା ମାନେ ଆପଣ ତଳକୁ ପଳାଇବେ, ଏଇଠୁ ଟିକିଏ ଉଠେଇକି ରଖିଥିବେ। ତ ଏଇ ସମୟରେ ଆପଣ ନର୍ମାଲ ନିଶ୍ୱାସ ନେଇପାରିବେ, ନିଶ୍ୱାସ ଛାଡ଼ିପାରିବେ। ଏହା ଗର୍ଭବତୀମାନଙ୍କ ପାଇଁ ବହୁତ ଉପଯୋଗୀ। ଯଦି ସିଏ ଏଇ ଆସନ ସବୁବେଳେ କରୁଛନ୍ତି ତାହେଲେ ଗୋଟେ ସୁସ୍ଥ ଶିଶୁ ସେମାନେ ଜନ୍ମ କରିପାରିବେ। ଏଇଠି ସେମାନେ ଗୋଟେ ମିନିଟ୍ର ପୁରା ସମୟ ନେଇକି ନିଜକୁ ବସେଇକି ରଖିବେ ଏବଂ ଧୀରେ ଧୀରେ କିଛି ସମୟ ପରେ ଯେତେବେଳେ ଆପଣ ପ୍ରେସର ଅନୁଭବ କରିବେ କିମ୍ବା କିଛି କଷ୍ଟ ହେବ ଆପଣଙ୍କର ଗୋଡ଼ର ମାଂସପେଶୀରେ ତାହେଲେ ନିଜ ସମୟ ନେଇକି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ପଳାଇ ଆସିବେ। ନିଶ୍ୱାସ ଛାଡ଼ିବେ ଏବଂ କିଛି ସମୟ ଏଇଠି ଆପଣ ରେଷ୍ଟ ନେଇପାରିବେ, ରିଲାକ୍ସ କରିପାରିବେ। କିନ୍ତୁ ମନେ ରଖିବା ଦରକାର, ଯେତେବେଳେ ବି ଆପଣ ଏଇ ଆସନ କରୁଛନ୍ତି ସବୁବେଳେ ଖାଲି ପେଟରେ କରିବେ। ଯୋଗ ମାନେ ହେଉଛି ଆପଣ ନିଜ ମନକୁ ନିଜ ଶରୀର ସହିତ ମିଶେଇକି ରଖୁଛନ୍ତି, ସଂଯୋଗରେ ରଖୁଛନ୍ତି। ତେବେ ଯଦି ଆପଣ ପେଟ ଫୁଲ୍ କରିକି ଯୋଗ କରିବେ ତାହେଲେ ସେଇ ଯୋଗର କିଛି ଲାଭ ଆପଣଙ୍କୁ ହେବନି। ତେବେ ସବୁବେଳେ ଖାଲି ପେଟରେ ଯୋଗ କରିବେ। ଆଉ ଥରେ ନିଶ୍ୱାସ ନେବେ। ଆଉ ଯେତେବେଳେ ଯେକୌଣସି ସକାଳେ ସମୟରେ ଆପଣ ଯୋଗ କରିବେ ତାହେଲେ ସୂର୍ଯ୍ୟ ସାମ୍ନାରେ କଲେ ବହୁତ ଭଲ, କାରଣ ଆପଣଙ୍କ ବଡ଼ିକୁ ଭାଇଟାମିନ୍ ଡି ଆସିଥାଏ, ଯାହାକି ଆପଣଙ୍କର ଗ୍ରୋଥ ପ୍ରୋସେସ୍ରେ ସାହାଯ୍ୟ କରେ। ଆଉ ଥରେ ନିଶ୍ୱାସ ନେବା ଏବଂ ଧୀରେ ଧୀରେ ବସିବା। ମୁହଁରେ ସବୁବେଳେ ସ୍ମାଇଲ୍ ରଖିଥିବେ ଏବଂ ପୁରା ରେଷ୍ଟ ନେବେନି। ଯେମିତି ଦେଖୁଛନ୍ତି ମୁଁ ଅଧା ବସିଛି, ଏଇଠି ଆପଣ 60 ସେକେଣ୍ଡ ପର୍ଯ୍ୟନ୍ତ ବସିପାରିବେ। ଯଦି ନୂଆ ନୂଆ ଆପଣ ଅଭ୍ୟାସ କରୁଛନ୍ତି ଆପଣ 20ରୁ 30 ସେକେଣ୍ଡ ମଧ୍ୟ ବି ଚେଷ୍ଟା କରିପାରିବେ। ଏହାଦ୍ୱାରା ଗୋଡ଼ର ମାଂସପେଶୀ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ମାନେ ଟୋନ୍ ଅପ୍ କରିପାରିବେ ଆପଣ। ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଏହା ଅଧିକ ସହାୟକ। ପୁରା ସାମ୍ନାକୁ ନେବେ, ନିଶ୍ୱାସ ନେଉଥିବେ ଏବଂ ଛାଡ଼ୁଥିବେ। ଏବଂ ଧୀରେ ଧୀରେ ନିଜ ସମୟ ଅନୁସାରେ ପୂର୍ବ ସ୍ଥିତିକୁ ପଳାଇ ଆସିବେ। ଏଇ ଆସନଟିକୁ ଆମେ ଆଉ ଥରେ ଶେଷ ଥର ପାଇଁ କରିବା। ଧୀରେ ଧୀରେ ନିଶ୍ୱାସ ନେବା ଏବଂ ବସିବା। ନିଶ୍ୱାସ ଚାଲିଥିବ, ନାକରେ ନିଶ୍ୱାସ ନେବେ ଏବଂ ନାକରେ ଛାଡ଼ିବେ। ମୁହଁରେ ସବୁବେଳେ ଗୋଟେ ବଢ଼ିଆ ସ୍ମାଇଲ୍, ଯେଉଁ ଜିନିଷ ଆପଣ ସ୍ମାଇଲ୍ ସହିତ କରିବେ ସେ ଜିନିଷ ଆପଣଙ୍କୁ ବହୁତ ସୁବିଧା ହୋଇଯାଏ, କରିବା ପାଇଁ ସୁବିଧା ଲାଗେ ଏବଂ ସହଜରେ ଆପଣ କରିପାରନ୍ତି। ଏବଂ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ପଳାଇ ଆସିବା ଏବଂ ରିଲାକ୍ସ ହେଇଯିବ। ତ ଏଇ ଯେଉଁ ଆସନ ଦେଖିଲେ ଏହା ହେଉଛି ମଳାସନ। ଆପଣ ଏଇ ମଳାସନ ପ୍ରତ୍ୟେକ ଥର ଅଭ୍ୟାସ କରନ୍ତୁ, 3 ଥର ଲେଖାଏଁ ଅଭ୍ୟାସ କରନ୍ତୁ ଏବଂ ଯଦି ନୂଆ ନୂଆ କରୁଛନ୍ତି 20 ସେକେଣ୍ଡରୁ ଆରମ୍ଭ କରି ଆପଣ 60 ସେକେଣ୍ଡ ପର୍ଯ୍ୟନ୍ତ ବି ରହିପାରିବେ। ଏଇ ଅଭ୍ୟାସ ପ୍ରତ୍ୟେକ ଥର ଜାରି ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ମଳାସନ ଏଇ ଯୋଗର ପୋଷ୍ଟର ତ ଆପଣ ଦେଖିଲେ, ଏବେ ମୁଁ କହି ରଖେ ଏଇ ଯୋଗର କିଛି ବେନିଫିଟ୍ସ।
मलासन अभ्यास करिले आपणको पेटर मांसपेशी टाइट हो जाए ता संगकु आपणको पाचन शक्ति बहुत ही भल हो जाए मेटाबॉलिज्म पावर बहुत ही फास्ट हो जाए और जदि आपण बिगिनिंग ऑफ प्रेगनेंसी रे अछंती देन ए योगर अभ्यास करंतु बहुत ही हेल्प करिबा।